ହାଏ ଫ୍ରେଣ୍ଡସ୍, ଆଜି ବିଲକୁ ଗଲାବେଳେ ଦେଖିଲି ବାପା ଧାନ ବିଲରେ ଥିବା ପାଣିରେ ମାଛ ଧରୁଛନ୍ତି। ମିଶିକି ତାଙ୍କ ସହ ମାଛ ଧରିଲି। ଚୁନା ମାଛ ଗାଁରେ, ବିଲରେ, ନଈ କଡ଼ରେ ସହଜରେ ମିଳିଥାଏ। ଖାସ୍ କରି ଗାଁରେ ବର୍ଷା ବିଲରେ ରହିଥିବା ପାଣିରେ ମିଳିଥାଏ। ଚୁନା ମାଛ ଖାଇଲେ ଆଣ୍ଠୁ ଗଣ୍ଠିର ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଏଥିରେ କ୍ୟାଲସିୟମ୍ ବହୁତ ଅଛି, ତ ଦାନ୍ତ, ଶରୀର, ହାଡ଼ ସବୁକୁ ମଜବୁତ କରେ। ଶ୍ୱାସ ରୋଗୀଙ୍କ ପାଇଁ ଚୁନା ମାଛ ବହୁତ ଉପକାରୀ। 6 ମାସ ଧରି ଶ୍ୱାସ ରୋଗୀ ଖାଇଲେ ବହୁତ ଉପକାର ମିଳିଥାଏ ତାଙ୍କୁ। ଚୁନା ମାଛ ପେଟ ପାଇଁ ମଧ୍ୟ ଖୁବ୍ ଭଲ। ଏହା ଖାଇଲେ ଶରୀରର ହଜମ ଶକ୍ତି ବି ମଧ୍ୟ ବଢ଼ାଏ। ଆହୁରି ବହୁତ ପ୍ରକାର ଭିଟାମିନ୍ ଚୁନା ମାଛରେ ଅଛି। ତ ଚୁନା ମାଛ ନେଇ ଘରକୁ ଆସିଲି। ବାଟରେ ଆମ ବାଡ଼ିକୁ ଗଲି। ବାଡ଼ିରେ ଗୋଟେ ଲେମ୍ବୁ ପାଚିଥିଲା, ଛୋଟ ଛୋଟ ଲାଗିଥିଲା, ତ ଗୋଟେ ନେଇ ଆସିଲି। ବହୁତ ଭଲ ସେଣ୍ଟ କରିଥାଏ। ତାପରେ ଘରକୁ ବାପା ନେଇ ଆସିଲେ। ଗଡ଼ିଶ ସବୁ ଅଲଗା ପାଣି ଦେଇଦେଲେ।